ନାଇଁ ଇଏ ବେଙ୍ଗଲୋରରେ କାମ କରୁଥିଲା, ବେଙ୍ଗଲୋରରେ ଗୋଟେ ହୋଟେଲରେ, ସେ ହୋଟେଲର ନାଁ କହୁଛି ମାଙ୍ଗାଲୁରୁ, ତାର ନାଁଟା ମାଙ୍ଗାଲୁରୁ, ଆରବିଆନ୍ ଟ୍ରିଟ୍ ବୋଲି ଗୋଟେ ହୋଟେଲ, ସେଠି ସେ ମାନେ ହୋଟେଲ ବୟ ହିସାବରେ କାମ କରୁଥିଲା 4-5 ବର୍ଷ ସିଏ ଆଉ ତା ସାନ ଭାଇ। ତାପରେ ଏଇ କିଛି ଦିନ ହେଲା ସେ ବେଙ୍ଗଲୋର ଛାଡ଼ିକି ପଳେଇଛି ତା ଗାଁକୁ ଆସାମକୁ, ଏବଂ ତାକୁ ଆମେ ଆସାମରୁ ଗିରଫ, ତା ଘର ଗିରଫ କରିଛୁ ଗାଁରୁ। ପଠାଣିର ଲିଙ୍କ ମାନେ ସବୁ ଗୋଟେ ଗ୍ରୁପ୍ର ମେମ୍ବର୍ସ ଅଛନ୍ତି, ବହୁତ ଗୁଡ଼େ ଆଗରୁ ଆମେ ପୂର୍ବବର୍ତ୍ତୀ ଆମର ଯେଉଁ ଦେଇଥିଲୁ ପ୍ରେସ୍ ରିଲିଜ୍, ଆମେ 17-18 ଆମେ କହିଥିଲୁ ଯେଉଁ ତାର ଯେଉଁ ଗ୍ରୁପ୍ କରିଛନ୍ତି ସେ ଗ୍ରୁପ୍ରେ ଏମାନେ ଏମାନେ ପାର୍ସନାଲି କିଏ କାହାକୁ ଜାଣନ୍ତିନି, ଦେ ଆର୍ ଅଲ୍ ମେମ୍ବର୍ସ ଅଫ୍ ଦି ଗ୍ରୁପ୍। ଏବଂ ଏଥିରେ ଯେହେତୁ ତାର ଅଭିଜିତ ଜାମ୍ବରେ ସହିତ ଡାଇରେକ୍ଟ ତାର ଟ୍ରାଞ୍ଜାକ୍ସନ୍ ଅଛି, ତେଣୁ ସେଇ ଏଭିଡେନ୍ସ ବଳରେ ଆମେ ତାକୁ ଗିରଫ କରିଛୁ। ଏବଂ ଅବଦୁଲ ହମିଦ ଏଦିଆସ ଖୁରାମ ସହିତ ମଧ୍ୟ ଡାଇରେକ୍ଟ ଲିଙ୍କ ଅଛି। ଅଭିଜିତ ସାଙ୍ଗରେ ତାର ଚିହ୍ନା ପରିଚୟ ଅଛି, ସେ ଜାଣିଛି ଅଭିଜିତକୁ, ସେ ଗ୍ରୁପ୍ରେ ମେମ୍ବର ଅଛନ୍ତି, ଗ୍ରୁପ୍ରେ ତାଙ୍କ ଟ୍ରାଞ୍ଜାକ୍ସନ୍ ଅଛନ୍ତି, ସେଇଟା ଗୋଟେ ଅଛି ତାଙ୍କର ଯେଉଁ ଅଛି ଅଲ୍ ସେଭିଂ ଆକାଉଣ୍ଟ ଆଭେଲେବୁଲ, ଏବଂ ବହୁତ ଗୁଡ଼ିଏ 17-18 ତାଙ୍କ ଗ୍ରୁପ୍ ଅଛି ଆଭେଲେବୁଲ, ତେଣୁ ସେ ଗ୍ରୁପ୍ରେ ଆଜ୍ଞା ନା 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 ତେଣୁ ତାକୁ ଆମେ ଗତକାଲି ଏକା ରାତିରେ ଆସିଛି, ସେ ଆମେ ତାକୁ ଆଜି ପ୍ରଡ୍ୟୁସ୍ କରିବୁ, ପୋଲିସ ସେମାନେ ଆଣିଲା ପରେ ତାକୁ ଥରେ ଇଣ୍ଟରାକ୍ସନ୍ କରିବୁ, ତାପରେ ଆମେ ଆପଣଙ୍କୁ ଜଣେଇବୁ। ହୋଟେଲ ବୟ ହିସାବରେ କାମ କରୁଥିଲେ, ହୋଟେଲରେ ଆରବିଆନ୍ ଟ୍ରିଟ୍ ଯେଉଁ କହିଲି ହୋଟେଲ, ସେଇ ହୋଟେଲରେ ଏ ତା ସାନ ଭାଇ ସେଇଠି ସେ କାମ କରୁଥିଲେ ହୋଟେଲରେ। ସାର୍ ଯେଉଁ ଆପଣ ଆରେଷ୍ଟ କରିଥିଲେ ବିହାରରୁ ନା କୋଉଠୁ,